ପ୍ରବଳ ବର୍ଷା ଯୋଗୁଁ ଧସି ଯାଇଛି ଖଣ୍ଡଗିରି ପାହାଡ଼, ପାଖରେ ଥିବା ଉଦୟଗିରି ପାହାଡ଼ରେ ବି ଫସିଛନ୍ତି ଅନେକ ପର୍ଯ୍ୟଟକ। ଏ ହେଉଛି ତାର ତାଜା ଦୃଶ୍ୟ। ଫସି ଯାଇଥିବା ପର୍ଯ୍ୟଟକଙ୍କୁ ଖୋଜୁଛି NDRF ଟିମ୍, ଏବଂ ସର୍ବପ୍ରଥମେ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଡାକ୍ତରୀ ଟିମ୍ ସହିତ NDRF ଟିମ୍ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି, ଏବଂ କେଉଁଠି ଏକ୍ଜାକ୍ଟ ପର୍ଯ୍ୟଟକମାନେ ଫସିଛନ୍ତି ସମସ୍ତଙ୍କୁ ଖୋଜା ଚାଲିଛି, ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରିକି ସମସ୍ତଙ୍କୁ ସୁରକ୍ଷିତ ଭାବରେ ନିଆଯିବ, ଇଏ ହେଉଛି NDRF ଟିମ୍ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆପଣ ଦେଖୁଛନ୍ତି NDRF ଟିମ୍ର ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛି, ଏବଂ ODRAF ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛି, ଏବଂ ତାଙ୍କର ପ୍ରଥମ କାମ ହେଉଛି ଯେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ତା ସହିତ ତାଙ୍କୁ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ, ଏ ନେଇକି ଗୋଟିଏ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଖରେ ରହିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ କେତେ ଶୀଘ୍ର ସେମାନଙ୍କ ପାଖରେ ଖବର ପହଞ୍ଚିଲା ଏବଂ କେତେ ଶୀଘ୍ର ସେମାନେ ପହଞ୍ଚିଲେ, ଏବଂ ସବୁବେଳେ ସେମାନେ ତୟାର ଥାଆନ୍ତି ଏବଂ ବିପର୍ଯ୍ୟୟ ଅବସ୍ଥାରେ ବିପର୍ଯ୍ୟୟ ହେଉ କିମ୍ବା କୌଣସି ପ୍ରକାର ବାତ୍ୟା ମୁକାବିଲାଠୁ ନେଇ ଏମିତିକି ଅନେକ ବିପତ୍ତି ସମୟରେ ODRAF ଟିମ୍ NDRF ଟିମ୍ ଘଟଣାସ୍ଥଳକୁ ଯାଇଥାନ୍ତି। ଇଏ ହେଉଛି ତାର ତାଜା ଦୃଶ୍ୟ, ଯେଉଁଠି ଫସି ଯାଇଥିବା ଜଣେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି ODRAF ଟିମ୍, ଏବଂ ବିଶେଷ ଭାବରେ ଡାକ୍ତରୀ ଟିମ୍ ମଧ୍ୟ ଅଛନ୍ତି, ଏବଂ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରିବା ଗୋଟିଏ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ଉଦୟଗିରି ପାହାଡ଼, ଯେଉଁ ଉଦୟଗିରି ପାହାଡ଼ରେ ଫସିଥିବା ଜଣେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରୁଛି ODRAF ଟିମ୍। ଏବଂ ବର୍ତ୍ତମାନ ସମୟରେ ଆମେ କହି ରଖୁଛୁ ଇଏ ହେଉଛି ଗୋଟିଏ ମକ୍ଡ୍ରିଲ୍ର ଦୃଶ୍ୟ, ଯେଉଁଠି କିଭଳି ଭାବରେ ଜଣେ ଯଦି ଫସି ଯାଇଥିବ, ଜଣେ ପର୍ଯ୍ୟଟକ ଯଦି କୌଣସି ପର୍ଯ୍ୟଟନସ୍ଥଳୀରେ ଫସି ଯାଇଥିବ ଏବଂ ଏ ଖବର ODRAF NDRF ପାଖରେ ପହଞ୍ଚିବ, ସେମାନେ କେତେ ଶୀଘ୍ର ଯିବେ ଏବଂ କେତେ ଶୀଘ୍ର ସେଠି ପହଞ୍ଚିବେ ଏବଂ ବିଶେଷ ଭାବରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବେ, ସେମାନଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥାଏ। ଏବଂ ସାଙ୍ଗରେ ମଧ୍ୟ ଡାକ୍ତରୀ ଟିମ୍ ଅଛନ୍ତି, ଏବଂ ଇଏ ଗୋଟିଏ ମକ୍ଡ୍ରିଲ୍ର ଦୃଶ୍ୟ, ଯେଉଁଠି ବିପତ୍ତି ସମୟରେ ସେମାନେ କେମିତି ସାହାଯ୍ୟ କରନ୍ତି, କେମିତି ଲୋକମାନଙ୍କୁ ଉଦ୍ଧାର କରନ୍ତି, ଏବଂ ଜୀବନ ତାଙ୍କ ପାଇଁ କିଭଳି ଭାବରେ ମୂଲ୍ୟବାନ ହୋଇଥାଏ, ଏବଂ ଏ ଦୃଶ୍ୟକୁ ବଖାଣିବା ପାଇଁ ଗୋଟିଏ ମକ୍ଡ୍ରିଲ୍ର ଆୟୋଜନ କରାଯାଇଛି, ଯେଉଁ ମକ୍ଡ୍ରିଲ୍ରେ ODRAF ଟିମ୍ ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତିଙ୍କୁ ପର୍ଯ୍ୟଟନସ୍ଥଳୀ ଯେଉଁ ଉଦୟଗିରି ଅଛି, ଯେଉଁଠି ପାହାଡ଼ ବା ଗୁମ୍ଫା ଭିତରେ ଜଣେ ଫସି ଯାଇଥିଲେ, ତାଙ୍କୁ ଉଦ୍ଧାର କରିଛନ୍ତି। ଏବଂ ବିଶେଷ ଭାବରେ ଏହି କନସେପ୍ଟ ରହିଛି, ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପର୍ଯ୍ୟଟନସ୍ଥଳୀରେ ରୁହେ, କିମ୍ବା କୌଣସି ବର୍ଷା ପାଇଁ ପାହାଡ଼ ଧସିଯାଏ, କିମ୍ବା ଆଉ କିଛି ଘଟଣା ଘଟେ, ତାହେଲେ ତାକୁ କିଭଳି ଭାବରେ ଉଦ୍ଧାର କରାଯିବ, ଏ ହେଉଛି ବଡ଼ ଚ୍ୟାଲେଞ୍ଜ। ଆଜ୍ଞା, ପ୍ରଥମେ ଯଦି କିଏ ଫସିଥାଏ, ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଖରେ କ'ଣ, ଯେ ଆପଣ ଆଗ କେଉଁ ଘଟଣାକୁ ଆପଣ ପ୍ରଥମେ ଧ୍ୟାନ ଦେବା ଉଚିତ? ସାର୍, ପ୍ରଥମେ ଆମ ସେଫ୍ଟି, ଫାର୍ଷ୍ଟ ସେଫ୍ଟି, ଯେନ୍ତା ସେଫ୍ଟି ଅଫ୍ ଦ କାଜୁଆଲିଟି। ବର୍ତ୍ତମାନ ପେସେଣ୍ଟ ଜଣେ ଅନକନସିୟସ୍ ଅଛନ୍ତି, ସ୍ଲୋଲି ରେସ୍ପଣ୍ଡ କରୁଛନ୍ତି, ସେଟା ଆମେ ବର୍ତ୍ତମାନ ତାଙ୍କ BP ଚେକ୍ କରୁଛୁ, ଏବଂ ତାଙ୍କର ଲେଗ୍ ଡାହାଣ ପଟ ଗୋଡ଼ଟି ଫ୍ରାକ୍ଚର୍ ଅଛି ବୋଲି ଜଣାପଡ଼ୁଛି, ମେବି ଓକେ। ବର୍ତ୍ତମାନ ଫାଉଣ୍ଡ କଲୁ କି ଡାହାଣ ଗୋଡ଼ଟି ତାଙ୍କର ଫ୍ରାକ୍ଚର୍ ହେଇଛି, ଓ ବାଁ ହାତଟି ମଧ୍ୟ ଏଲ୍ବୋ ଫ୍ରାକ୍ଚର୍ ହେଇଛି, ସୋ ଦ୍ୟାଟ୍ ଆମେ ତାଙ୍କୁ ବର୍ତ୍ତମାନ ମିନିମମ୍ ଫାଷ୍ଟ ଏଡ୍ ଦେଇକି ମୁଭ୍ କରେଇବୁ। ଦେଖୁଥିଲେ ଆପଣ, ଇଏ ହେଉଛି ତାଜା ଦୃଶ୍ୟ, ଯେଉଁଠି ଜଣେ ପର୍ଯ୍ୟଟକଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଏବଂ କେବଳ ଇଏ ମକ୍ଡ୍ରିଲ୍ ସମୟର ଦୃଶ୍ୟ ନୁହେଁ, NDRF, ODRAF, ସିଭିଲ୍ ଡିଫେନ୍ସ, ଏମିତି ଅନେକ ବିପତ୍ତି ସମୟରେ ସେମାନେ ଛିଡ଼ା ହୁଅନ୍ତି। ଯେତେବେଳେ ବିପତ୍ତି ସମୟରେ ସମସ୍ତେ ବିପଦକୁ ଡରିକି ଘରେ ଥାଆନ୍ତି, ସେତେବେଳେ ଏଇମାନେ ହିଁ କାମ କରୁଥାନ୍ତି, ଏବଂ ଏଇଭଳି ଭାବରେ ଜୀବନକୁ ବାଜି ଲଗେଇକି ନିଜେ ନିଜ ଜୀବନକୁ ନ ଦେଖି ଅନ୍ୟମାନଙ୍କ ଜୀବନକୁ କିଭଳି ଭାବରେ ରକ୍ଷା କରନ୍ତି, ଇଏ ହେଉଛି ତାର ତାଜା ଦୃଶ୍ୟ। ଏବଂ ମକ୍ଡ୍ରିଲ୍ ମାଧ୍ୟମରେ ଏ କଥାକୁ ODRAF ଟିମ୍ ସାମ୍ନାକୁ ଆଣୁଛି, ଏବଂ କିଭଳି ଭାବରେ ପ୍ରଥମେ କେବଳ NDRF, ODRAF କି ସିଭିଲ୍ ଡିଫେନ୍ସ ଟିମ୍ ନୁହଁ, ଆମେ ବି କେମିତି ଯଦି କୌଣସି ପ୍ରକାର ବିପତ୍ତିରେ ଫସିବା, ତାହେଲେ ଆମେ ବି କେମିତି ସେମାନଙ୍କୁ ଉଦ୍ଧାର କରିପାରିବା ଏବଂ ନିଜେ ସୁରକ୍ଷିତ ରହିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଏବଂ ସେମାନଙ୍କର ଜୀବନ ପ୍ରତି ଧ୍ୟାନ ଦେବା, ଏ ହେଉଛି ଗୋଟିଏ ବଡ଼ କଥା। ଏବଂ ଏ ଗୋଟିଏ ମକ୍ଡ୍ରିଲ୍ ମାଧ୍ୟମରେ ଦୃଶ୍ୟ ଦେଖାହେଉଛି ଯେ କିଭଳି ଭାବରେ ODRAF ଟିମ୍ ଜଣେ ପର୍ଯ୍ୟଟକଙ୍କୁ ଉଦ୍ଧାର କରୁଛି, ଏବଂ ଏ ହେଉଛି ତା'ର ତାଜା ଦୃଶ୍ୟ। ତେବେ ମକ୍ଡ୍ରିଲ୍ ମାଧ୍ୟମରେ ହିଁ ବିପତ୍ତି ସମୟରେ କିଭଳି ଭାବରେ ସିଭିଲ୍ ଡିଫେନ୍ସ, ODRAF, NDRF କାମ କରନ୍ତି, ଏ ଦୃଶ୍ୟକୁ ଦେଖିବା ପାଇଁ ଗୋଟିଏ ମକ୍ଡ୍ରିଲ୍ ଆୟୋଜନ କରାଯାଇଥିଲା। ଆପଣ ଦେଖୁଥିବା ପାହାଡ଼ ଧସିବା ଦୃଶ୍ୟ, ଆପଣ ଦେଖୁଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର ଦୃଶ୍ୟ, ଇଏ ଗୋଟିଏ ମକ୍ଡ୍ରିଲ୍ର ଝଲକ, ଯେଉଁ ମକ୍ଡ୍ରିଲ୍କୁ ଦେଖିଲେ ଆପଣ ବୁଝିପାରିବେ ଯେ ODRAF, NDRF ଟିମ୍ ମାନେ କିଭଳି ଭାବରେ ବିପତ୍ତି ସମୟରେ କାମ କରନ୍ତି ଏବଂ ନିଜ ଜୀବନକୁ ବାଜିରେ ଲଗାଇ ଅନ୍ୟର ଜୀବନକୁ ଉଦ୍ଧାର କରନ୍ତି। ଖଣ୍ଡଗିରିରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।